ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ସିରିଏଲ ଦେଖିବାକୁ ପାଇବେ ଯେ ସିଦ୍ ଆଉ ରିୟା ସେମାନଙ୍କ ରୁମ୍ରେ ଶୋଇଥିବେ ଆଉ ସେଇ ସମୟରେ କେହି ଜଣେ ତାଙ୍କ କବାଟ ନ କରିବାର ସାଉଣ୍ଡ ଶୁଭିବ। ଏହା ଶୁଣିକି ସିଦ୍ ଉଠିଯିବ ଆଉ ଯେ ଡରି ଡରି ଉଠିକି ସେଇ ଡୋର୍ ପାଖକୁ ଯିବେ। ଯେତେବେଳେ ଡୋର୍କୁ ଖୋଲିବେ ତ ସେଠାରେ ସେ ଦେଖିବେ ଯେ କେହି ବି ନଥିବେ ଆଉ ସେଥିପାଇଁ ସେ ଡୋର୍ ପୁଣି ଲକ୍ କରିକି ନିଜ ବେଡ୍ ପାଖକୁ ଫେରି ଆସୁଥିବେ। ଆଉ ଯେତେବେଳେ ସେ ଆସୁଥିବେ ତ ତାଙ୍କ ପଛରୁ କେହି ଜଣେ ପୁଣି ଥରେ ତାଙ୍କ ମୁଣ୍ଡକୁ ମାରିଦେବ ଆଉ ସିଦ୍ ଡରିକି ଜୋରେ ଚିଲେଇବାକୁ ଲାଗିବେ ଆଉ ଦେଖିବେ ଯେ ସେ ଜେଲରେ ଅପରାଧୀ ଥିବା ସେଇ ସୁଇସାଇଡ୍ କରିଥିବା ଅପରାଧୀ ହିଁ ସେ ଭୂତ ଆସିଛି। ଆଉ ତାକୁ ଦେଖିକି ସେ ଜୋରେ ଡରିଯିବେ, ଡରିକି ତଳେ ପଡ଼ିଯିବେ ଆଉ ଜୋରେ ଚିଲେଇବାକୁ ଲାଗିବେ କି ରିୟା, ରିୟା, ଉଠ ଉଠ, ଭୂତ। ଏମିତି ଚିଲେଇବା ଦ୍ୱାରା ରିୟାଙ୍କର ବି ନିଦ ଭାଙ୍ଗିଯିବ ଆଉ ସେ ଉଠିକି ଯେତେବେଳେ ଦେଖିବେ ଯେ ସିଦ୍ ତଳେ ପଡ଼ିକି ଚିଲଉଛନ୍ତି, ସେ ତ ସିଦ୍ ପାଖକୁ ଆସିବେ ଆଉ କହିବେ, ସିଦ୍, କ'ଣ ହେଲା? ତମେ ଏମିତି କାହିଁକି ତଳେ ପଡ଼ିଛ? ତ ସିଦ୍ କହିବେ କି ରିୟା, ଦେଖ ଦେଖ, ଭୂତ। ଏମିତି କହିଲା ପରେ ରିୟା ଯାଇକି ସେ ଡୋର୍ ପାଖକୁ ଦେଖିବେ, କିନ୍ତୁ ସେ ଦେଖିବାକୁ ପାଇବେ ଯେ ସେଠି କୌଣସି ଭୂତ ଭୂତ ନଥିବ। ତ ରିୟା କହିବେ କି ସିଦ୍, ଏଠାରେ ତ ଏଇଠି ତ କେହି ବି କିଛି ନାହାନ୍ତି, ଆଉ ତମେ କାହାକୁ ଦେଖି ଡରୁଥିଲ? ଏମିତି କହିବା ଦ୍ୱାରା ସିଦ୍ କହିବେ କି ହଁ ରିୟା, ସେଇଠି କେହି ଭୂତ ଥିଲା ଆଉ ସେ ଭୂତ ସେଇଠି ଅଛି। ଏମିତି କହିଲା ପରେ ରିୟା କହିବେ, ନା, ଏଠି କେହି ବି ନାହାନ୍ତି। ଏମିତି କହିକି ସେ ଯେତେବେଳେ ପଛକୁ ବୁଲି ଯାଇଥିବେ ତ ସେତେବେଳେ ପୁଣି ସେ ଭୂତକୁ ସେ ଦେଖିବାକୁ ପାଇବେ ଆଉ ସେ ବହୁତ ଜୋରେ ଡରିଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସିଦ୍ଙ୍କର ଏଇ ଡର କ'ଣ ତାଙ୍କୁ ପ୍ରକୃତ ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରିଦେବ, ନା ସେ ଏ ଦୋଷକୁ ସ୍ୱୀକାର କରିବେନି?